7 ତାରିଖ ଦିନ ମୁଁ ଯେତେବେଳେ ପିପିଲିରେ ଥିଲି, ଖବର ପାଇଲି ହଠାତ୍ ତାଙ୍କ ଦେହ ଅସୁସ୍ଥ, ଡେଲାଙ୍ଗ ହସ୍ପିଟାଲରେ ଅଛନ୍ତି। କଲି ଡାକ୍ତରଙ୍କୁ ପଚାରିଲି, କହିଲେ ନାଇଁ ବ୍ଲଡ଼ ସୁଗାର ବଢ଼ିଯାଇଛି, ବ୍ଲଡ଼ ପ୍ରେସର ଖୁବ କମିଯାଇଛି, ଅଧଘଣ୍ଟେ ଭିତରେ ଠିକ୍ ହୋଇଛି। ମୁଁ ତାଙ୍କୁ କହିଲି ଠିକ୍ ଅଛି, ଅଧଘଣ୍ଟେ ରେଷ୍ଟ ନିଅନ୍ତୁ, ତାପରେ ସେଠୁ ଚାଲି ଆସିଲି। ତା ପରଦିନ ସିଏ ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଲେ। କାଲି ପ୍ରାୟ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ମୁଁ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିବାକୁ ଥିଲି। ସେ ଅବସରରେ ପ୍ରତି ମୁହୂର୍ତ୍ତରେ ତାଙ୍କର ଖବର ନେଉଥିଲି। 3ଟା ବେଳେ ଡାକ୍ତର କହିଲେ ସେ ଆଜ୍ଞା କ୍ରିଟିକାଲ, ମନ ଖରାପ ହେଲା। ମୁଁ ଆଜି ତୁରନ୍ତ ଆସିକରି ଆଗକୁ ଜଣାଇଲି, ଡାକ୍ତର କ'ଣ କହିଲାଣି କ୍ରିଟିକାଲ। ଘରେ ପହଞ୍ଚିକି ନାହିଁ କିନ୍ତୁ ସମ୍ବାଦ ମିଳିଲା, ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଥର ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବରେ ବହୁ କଂଗ୍ରେସ ନେତା କର୍ମୀ ସେଠି ଅବତୀର୍ଣ୍ଣ ହୋଇଥିଲେ, କାର୍ଯ୍ୟ ମଧ୍ୟ କରିଛନ୍ତି, କିନ୍ତୁ ତାର ଫଳ ଆମେ ପାଇପାରିଲେ ନାହିଁ। ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତାଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଜଣାଉଛି। କଂଗ୍ରେସ ଦଳ ତରଫରୁ ତାଙ୍କ ପରିବାରବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ, ଏବଂ ଆମମାନଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେଉ। ଯେଉଁ ଉଦ୍ଦେଶ୍ୟରେ ଅଜିତ ବାବୁ କାର୍ଯ୍ୟ ଆରମ୍ଭ କରିଥିଲେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପୁରୀ ଜିଲ୍ଲାରେ ଆଉ ଡେଲାଙ୍ଗ ପିପିଲରେ, ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଆସନ୍ତୁ ସମସ୍ତେ ଏକଜୁଟ ହୋଇକି କାର୍ଯ୍ୟ କରିବା, ତାହେଲେ ତାଙ୍କ ଆତ୍ମାର ସଦୃଢ଼